ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ବହୁତ ଦିନ ହେଲାଣି ଭିଡ଼ିଓ ଆଉ ପକେଇ ନଥିଲି, ଆଜି ପକଉଛି। ଦେହ ଟିକେ ଖରାପ ଥିଲା, ଦେହ ଭଲ ହେଲାରୁ ଆଜି ଭିଡ଼ିଓ କରୁଛି, ଗୋଟେ ଭିଡ଼ିଓ କରୁଛି ଆଜି। ଆଜି ଦେଖନ୍ତୁ ଏବେ କେତେଟା ହେଇଛି। ଏବେ ଟାଇମ୍ 3:51 ରାତି। ଆମେ ଆମର ଅଛି ପଣା ସଂକ୍ରାନ୍ତି ଅଛି ନା, ପଣା ସଂକ୍ରାନ୍ତି ପାଇଁ ଯାଇଥିଲେ ଆମେ ଗୋଟେ ନିଶାଘାଟ ଦେଖିବା ପାଇଁ। ଗୋଟେ ପାଖ ଗାଁର ନିଶାଘାଟ ହେଉଥିଲା, ନିଶାଘାଟ ଦେଖିବା ପାଇଁ ଯାଇଥିଲେ। ତ କାହିଁକି ଏ ଭିଡ଼ିଓଟା ବନଉଛି? ନିଶାଘାଟ ତ ପ୍ରାୟ ଲୋକ ଦେଖିଥିବେ, କିନ୍ତୁ ମୁଁ ଏଇଥିପାଇଁ ଭିଡ଼ିଓଟା ବନଉଛି ଯେ ଯାଇଥିଲି ସେଠି ଗୋଟେ ମୋ ସାଥିରେ ଏମିତିକା ଘଟଣା ଘଟିଲା, ଯେଉଁଟାକି ମୁଁ ଆପଣମାନଙ୍କ ସାଥିରେ ସେୟାର କରୁଛି ଯେ ଠାକୁର ଅଛନ୍ତି ବା ନାହାନ୍ତି। ସେ କଥାଟାକୁ ଢେର ଢେର ଲୋକ ଅଛନ୍ତି ଯେଉଁମାନେ କି ଭାବୁଛନ୍ତି ଯେ ମିଛ ବୋଲିକି, କିନ୍ତୁ ମୁଁ ଆଜି ନିଜେ ଫିଲ୍ କଲି ସେ ଜିନିଷଟାକୁ। ମୁଁ ଯେତେବେଳେ ଭିଡ଼ିଓ ଅନ୍ କଲି ଆପଣମାନଙ୍କୁ ଦେଖେଇବା ନାଗି, ମୁଁ ଭାବିଲି ଯେ ଏଇଟା ଫାଷ୍ଟ ପୁଣି ଭିଡ଼ିଓ କରିକି ପକେଇବି। ଭିଡ଼ିଓ ଅନ୍ କଲି ଦେଖିବା ପାଇଁ, ସବୁ ପ୍ରଥମେ ଠିକ୍ ଠାକ୍ ଥିଲା। ଏଠୁ ଆମେ ଚାଲିଗଲେ, ଯାଇକି ସେଠି ପହଞ୍ଚି ବି ଗଲେ। ପହଞ୍ଚିଗଲା ପରେ ସେଠି ତାଙ୍କର ଯେମିତି ସାଜସଜ୍ଜା ହେଉଥିଲା ସେଇଟା ସବୁ ସବୁ ଠିକ୍ ଠାକ୍ ଆମେ ଭିଡ଼ିଓ କରିଦେଲେ। ଭିଡ଼ିଓ କଲା ପରେ ତାଙ୍କର ଯେତେବେଳେ ଘଟ ଉଠିଲା, ଘଟ ଯେତେବେଳେ ଉଠେଇଲେ ସେମାନେ ଯାଇକି ଭିତରୁ ବାଜା ବାଜିଲା, ଘଟ ଉଠେଇଲା, ସେତେବେଳେ ମୁଁ ଆଉ ମୋବାଇଲ ଅନ୍ କରୁଛି, ଭିଡ଼ିଓ ଅନ୍ ହେଉନି। ଅନ୍ ହେଉଛି ପୁଣି ବନ୍ଦ ହେଇଯାଉଛି, ଅନ୍ ହେଉଛି ପୁଣି ବନ୍ଦ ହେଇଯାଉଛି, ଏମିତି 2-3 ଥର ହେଲା। ତାପରେ ମୋତେ ଜଣାପଡ଼ିଲା ଯେ କାହିଁକି ଏମିତି ହେଉଛି, କିଛି ପ୍ରୋବ୍ଲେମ୍ ହେଇଛି, ଷ୍ଟୋରେଜ୍ ପ୍ରୋବ୍ଲେମ୍। ମୁଁ ଯାଇକି ଷ୍ଟୋରେଜ୍ ପ୍ରୋବ୍ଲେମ୍ ଚେକ୍ କଲି ତ କିଛି ବି ପ୍ରୋବ୍ଲେମ୍ ନାହିଁ, ଷ୍ଟୋରେଜ୍ ବି ଓକେ ଅଛି, ସବୁ ଠିକ୍ ଠାକ୍ ଥିଲା। କିନ୍ତୁ ଭିଡ଼ିଓ ବାର ବାର ବନ୍ଦ ହେଉଥିଲା। ଭିଡ଼ିଓ ଯେ ବାର ବାର ବନ୍ଦ ହେଲା, ମୋତେ ସେଇଟା ଡାଉଟ୍ ହେଲା। ମୁଁ ତାପରେ ଭିଡ଼ିଓଟାକୁ କିଛି ଟାଇମ୍ ବନ୍ଦ କଲି। ବନ୍ଦ କଲା ପରେ ମୋ ଦେହରେ ଏମିତିକା ଝାଳ ବୁଡ଼ି ଚାଲିଲା, ପୁରା କଣ୍ଟିନ୍ୟୁ ଝାଳ ବୁଡ଼ି ଚାଲିଲା ମୋ ଦେହରେ। ମୁଁ ଜାଣିପାରିଲିନି ଯେ କ'ଣ ହେଉଛି, ଏତେ ସମସ୍ତଙ୍କୁ ଗରମ ହେଉଛି ନା ମୋତେ ଏକାଟିଆ ଗରମ ହେଉଛି। ଝାଳ ବୁଡ଼ି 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 ବୁଡ଼ି, ତାପରେ ମୁଁ ଯେତେବେଳେ ଦେଖିଲି ଯେ ନାଇଁ କିଛି ନାହିଁ, ସେମିତି ତ କାହାରି କିଛି ହେଉନାହିଁ, ମୋରି ଏକାଟିଆ ହେଉଛି। ମୁଁ ତାପରେ ବି ହଁ ଠିକ୍ ଅଛି ଡେରିଂ ଦେଖେଇକି ତାପରେ ବି ଭିଡ଼ିଓ କଲେ, କେମିତି ସେମିତି କିଛି ନାହିଁ। ମୁଁ ଶୁଣିଥିଲି ଯେ ସେ ଜାଗାରେ, ମାନେ ଯେଉଁଠିକି ଆମେ ଯାଉଛେ ସେ ଜାଗାରେ ଠାକୁର ଅଛନ୍ତି, ସିଏ ମାନେ କାହାରିକି ବି ଏମିତିକା ଡେରିଂ କାହାରି ରଖନ୍ତିନି। ତ ସେ ମୁଁ କିନ୍ତୁ ଆଉ ଟିକେ ଡେରିଂ ଦେଖେଇଦେଲି। ଡେରିଂ ଦେଖେଇକି ମୁଁ ଯେତେବେଳେ ଭିଡ଼ିଓଟା ବନଉଥାଏ, ସଡନଲି କେମିତିକା ତାଙ୍କର ଯେଉଁ ଦାସୀ ଦାସୀ ପଡ଼ୁଥିଲେ, ଯିଏ ଯିଏ ଆମର ସେଠି ଥିଲେ ପାଟର ଦାସୀ ଥିଲେ ମା, ସେ ସଡନଲି କେମିତି ଜାଣିପାରିଲେ ଯେ ମୁଁ ଭିଡ଼ିଓ ବନଉଛି, ଆସିକି ମୋତେ ପିଟିଲେ, ମୋ ହାତରୁ ଛଡ଼େଇ ନେଲେ ମୋବାଇଲ। ପୁରା ଖସି ପଡ଼ିଥାନ୍ତା ମୋବାଇଲ, ମୁଁ ଧରିନେନି ମୋବାଇଲଟାକୁ, ମୋବାଇଲଟାକୁ ଛଡ଼େଇ ନେଲେ ସଙ୍ଗେ ସଙ୍ଗେ। ତ ଏଥିରୁ ତ ମୁଁ ଗୋଟେ ଜିନିଷ ଜାଣିପାରିଲି ଯେ ସମସ୍ତେ କହୁଛନ୍ତି କାହାରି ବି ସାଇନ୍ସ ଯୁଗରେ ସମସ୍ତେ ଆଉ ଠାକୁର ଭୂତ ପ୍ରେତ ଏମାନଙ୍କୁ ତ ବିଶ୍ୱାସ କରୁନାହାନ୍ତି ସମସ୍ତେ। କିନ୍ତୁ ମୁଁ କହିବାକୁ ଚାହୁଁଛି ଏହା ଯେ ଆଜି ଯାହା ମୋ ସାଥିରେ ହେଲା, ମୁଁ ବି ସାଇନ୍ସକୁ ମାନିକି ଢେର ଜିନିଷ ମୁଁ ମାନେ ନା ଠିକ୍ ଅଛି, ଏଇଟା ଭୁଲ ହେଇଥିବ, ଏ ଜିନିଷଟା ସତ ନୁହେଁ, ଏଇ ଜିନିଷଟା ମିଛ ହେଇଥିବ। କିନ୍ତୁ ଆଜି ଯାହା ମୋ ସାଥିରେ ଘଟିଲା ଆକ୍ଚୁଆଲି ସେଇଟାରୁ ମୁଁ ଜାଣିପାରୁଛି ଯେ ପ୍ରକୃତରେ ଅଛନ୍ତି, ପ୍ରକୃତରେ ଅଛନ୍ତି, ଯେଉଁଟାକି ମାନେ ଆଜି ମୁଁ ପୁରା ନିଜେ ଫିଲ୍ କରୁଛି। ଆଉ ମୁଁ ଚାହୁଁ ଯେ ଏଭଳିଆ ଦୃଶ୍ୟ କାହାରିକି କେହି ଦେଖେଇତେ ବି ଯିବେନି, ହେଲା କେବେ ବି ଏଭଳିଆ କାମ କରିବନି। ମହାଦେବଙ୍କ ନାଁରେ, ମହାଦେବଙ୍କର ଥିଆ ପଣା ସଂକ୍ରାନ୍ତିଟା ମହାଦେବଙ୍କର, ତ ସେଥିରେ ଯେଉଁ ଏଇ ଯେଉଁ ଉଠା ହେଉଛି ନିଶା ଘାଟରେ, ଯେଉଁ ଉଠା ହେଉଛି ଘାଟରୁ ଉଠା ହେବ, ଯେଉଁ ଉଡ଼ା ହୁଏ, ଏଟା ଆକ୍ଚୁଆଲି ହବ କ'ଣ ଉଡ଼ା। ଭକ୍ତାମାନେ ଯେଉଁମାନେ ରହିଛନ୍ତି ସେଠି ସବୁ, ଯେଉଁମାନେ ରହିଛନ୍ତି ଦାସୀମାନେ, ସେମାନେ ସବୁ ପୂଜା କରୁଛନ୍ତି, ସେମାନେ ସେମାନେ ଯେଉଁ ଅଛନ୍ତି ସେମାନେ ଉଡ଼ା କରିବେ। ତାଙ୍କର ହବ କ'ଣ, ସେମାନଙ୍କର ଗୋଟେ ଖୁଣ୍ଟ ବନ୍ଧା ହେଇଥିବ, ଖୁଣ୍ଟରେ ସେମାନେ ଉଡ଼ିବେ। ସେଟା ହବ ଯଦି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଦେବି ପୁରା ଉଡ଼ାଟା, ବହୁତ ଲୋକ ଦେଖିନଥିବେ ତ ଦେଖିବେ। କିନ୍ତୁ ଆଜି ମୋ ସାଥିରେ ଯାହା ଘଟିଲା ସେ ଜିନିଷଟାକୁ ମୁଁ ଆପଣମାନଙ୍କୁ ଜଣେଇବା ପାଇଁ ଏତେ ରାତିରେ ବି ଆସିକି ପହଞ୍ଚିଲା ପରେ ଏଠି ଏବେ ସୁଦ୍ଧା ବି ମୋ ଦେହ ହାତ ଥରୁଛି, ଠିକ୍ ସେ ବି ମାନେ ଷ୍ଟେବଲ୍ ନୁହେଁ। ତ ଏତିକି କହୁଛି, ରହୁଛି। ହର ହର ମହାଦେବ, ଜୟ ଶ୍ରୀ ଜଗନ୍ନାଥ, ନମସ୍କାର।